是我当我这里害了。ଆମର ଇଏ ସସ୍ ଅଛି ଆଉ ସସ୍ ସହିତ ତାକୁ କେମିତି ମୁଁ ଖାଇବି ବର୍ତ୍ତମାନ ଆପଣ ଦେଖନ୍ତୁ କିନ୍ତୁ ଜବରଦସ୍ତ ଟେଷ୍ଟ ଅଛି ଆପଣ ଥରେ ଖାଇକି ଦେଖନ୍ତୁ ଜାଣିବା ମୁଁ ଆଗରୁ ତ କଞ୍ଚା କୁକୁଡ଼ା କଞ୍ଚା ମାଛ କଞ୍ଚା ଚିଙ୍ଗୁଡ଼ି ପ୍ଲସ୍ କୁକୁଡ଼ା ବି ଖାଇଛି ସେଟା ବି ବହୁତ ଭାଇରାଲ୍ ହେଇଥିଲା କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ମାନେ କଙ୍କଡ଼ା ଖାଉଛି ଟମାଟୋ ସସ୍ ଲଗେଇ ଯେଉଁ ମୁଁ ଖାଉଛି ତା'ର କିନ୍ତୁ ନୂଆ ସ୍ୱାଦ ଆଉ କିନ୍ତୁ ମସ୍ତ ଲାଗୁଛି ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସୋସିଆଲ୍ ମିଡ଼ିଆରେ ଯେ ପବ୍ଲିକକୁ ମାନେ ମୁଁ ଯାହା କରୁଛି କେହି କେବଳ ନ କରନ୍ତି ଯାହାଫଳରେ ସେମାନେ ବି ବହୁତ ଦୁର୍ଘଟଣାର ଶିକାର ହେବେ ଆଉ ସେଟା ବି ଠିକ୍ ନୁହଁ ଆପଣ ଏଗୁଡ଼ା ସବୁ କରୁଛନ୍ତି ମାନେ ନିଜର ପ୍ରତିଭା ଦେଖିବା ପାଇଁ ନା ଆଉ କ'ଣ ଉଦ୍ଦେଶ୍ୟ ନେଇ କହୁଛନ୍ତି ନା ନା ମାନେ ଅନେକ ଲୋକ ଅଲଗା ପ୍ରକାର ମାନେ ବିଭିନ୍ନ ପ୍ରକାର ଷ୍ଟନ୍ କରିଥାନ୍ତି କିନ୍ତୁ ମୁଁ କରୁଛି ଯେ ମୋର ନିଜର ପ୍ରତିଭା ଆଉ ନିଜର ଷ୍ଟନ୍ ଦେଖାଉଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ୱାଲିଟି